ଏ ହେଉଛନ୍ତି ମାଓ ନେତା ରଶ୍ମିତା ଓରଫ ଗତ ଫେବୃଆରୀ 7 ତାରିଖରେ କୁଖ୍ୟାତ ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ସହ 15 ମାଓବାଦୀଙ୍କ ଆତ୍ମସମର୍ପଣ କରିଛନ୍ତି। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ନିୟମଗିରି ପାଦଦେଶରେ ରହି ବାଘୁନା ଡିଭିଜନକୁ ପରିଚାଳନା କରୁଥିଲେ। ତେବେ ମାଓ ସଂଗଠନରୁ ଆତ୍ମସମର୍ପଣ କରିଥିବା ରଶ୍ମିତା ଓରଫ ଇନ୍ଦୁ ଥିଲେ ଜଣେ ଉଚ୍ଚଶିକ୍ଷିତା। ସେ ରାଭେନ୍ସା ଭଳି ବିଶ୍ୱବିଦ୍ୟାଳୟରେ ପଢ଼ାଉଥିଲେ, କିନ୍ତୁ ହଠାତ୍ ଗାୟବ ହୋଇଗଲେ। ରଶ୍ମିତା ମରିଗଲେ ପରିବାରର ସ୍ୱପ୍ନ। ଜଙ୍ଗଲ ଭିତରେ ମାଓ ସଂଗଠନରେ ସକ୍ରିୟ ହୋଇଗଲେ। ରଶ୍ମିତା ଯେବେଠୁ ଝିଅକୁ ପରଘର କରିଦେଇଥିଲେ, ଭାଇ ଓ ମା। ଟାଙ୍ଗୀ ଥାନା ରସିକନଗର ଗାଁର ରଶ୍ମିତା ଥିଲେ ଜଣେ ମେଧାବୀ ଛାତ୍ରୀ ଓ ପରୋପକାରୀ ଯୁବତୀ। ନିଜେ ପାଠ ପଢ଼ିବା ସହ ଗାଁରେ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ। ଜୀବନକୁ ନେଇ ଉଚ୍ଚ ଆକାଂକ୍ଷା ରଖିଥିବା ଜଣେ ଯୁବତୀ କାହିଁକି ଲାଲ ସଂଗଠନକୁ ବାଛିଲେ, ତାହା ପ୍ରଶ୍ନ ଉଠୁଛି। ସେ ସମ୍ପର୍କରେ ଅଜ୍ଞ ସମ୍ପର୍କୀୟ ଓ ଗାଁ ଲୋକ। ରଶ୍ମିତା ଏବେ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିବାରେ ଯାହାକୁ ନେଇ ଖୁସି ଅଛନ୍ତି ତାଙ୍କ ଶିକ୍ଷକ। କିନ୍ତୁ ଅଜୀବ ଶାନ୍ତ ହୋଇନି ପରିବାରର କ୍ଷୋଭ। ପରିବାର ଲୋକ ଏବେ ବି ତାଙ୍କ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ଯେ ଝିଅ ଆମ ପାଇଁ ମରିଯାଇଛି। ଯାହା କହିଲେ ମାର୍ଚ୍ଚ 31 ପୂର୍ବରୁ ମୂଳପୋଛ ହେବ ମାଓବାଦୀ। ନାରାୟଣପୁରରେ ଜେସିବି ଲଗାଇ ମାଓ ସ୍ତମ୍ଭ ଧ୍ୱଂସ କଲେ ସୁରକ୍ଷା ବାହିନୀ। ଏ ନିକଟରେ ରାୟଗଡ଼ାରେ ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ବହୁତ ମାଓବାଦୀ ନେତାମାନେ।